ହାଇ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଜୟ ଜଗନ୍ନାଥ ସମସ୍ତଙ୍କୁ। ଦେଖନ୍ତୁ, ଆଜି ସନ୍ଧ୍ୟାରେ ମୁଁ ମାର୍କେଟ ଯାଇଥିଲି। ଆମର ହାଇଦ୍ରାବାଦରେ ଗୋଟେ ଛୋଟ ମାର୍କେଟ ଥାଏ, ମାର୍କେଟରୁ ଯାଇଥିଲି। ଆଉ ତ କିଛି ପନିପରିବା ଆଉ ସଉଦା ଜିନିଷ କିଛି ବି ନେଇକି ଆସିଲି, ଯାହାକି ସନ୍ଧ୍ୟାରେ କିଛି ନଥିଲା, ତାକୁ ରୋଷେଇ କରି ଖାଇବା ପାଇଁ ନେଇକି ଆସିଲି। ଦେଖନ୍ତୁ, ଖାଲି ଏଥିରେ ମୋର ମସଲା ଜାତୀୟ ଜିନିଷ ଅଛି। ଗୋଟେ କଞ୍ଚା ଲଙ୍କା ଦେଖିପାରୁଥିବେ କେତେ ସତେଜ ଅଛି, ପିଆଜ ଆଉ ଆଳୁ, ଟମାଟର, ବାଇଗଣ ଆଉ ସାରୁ। ସାରୁ ମୋତେ ବହୁତ ଭଲ ଲାଗେ, ସେଥିପାଇଁ ସାରୁ ଆଣିଥିଲି। ଆଉ ଗାଜର ବି ଅଛି ଏଠି। ଆଉ କାକୁଡ଼ି ଆଣିଥିଲି ଟିକେ ସାଲାଡ଼ କରିକି ଖାଇବା ପାଇଁ। ଆଉ ତା ମଧ୍ୟରେ ଏଇ କଲରା ବି ଅଛି, ଯାହାକି ମୁଁ ଏକୁଟିଆ ଲୋକ, ସେଥିପାଇଁ କଲରା କମ୍ ଆଣିଥିଲି। ଆଉ ଯେଉଁ ଲେମ୍ବୁଟାକୁ ଦେଖନ୍ତୁ, ଲେମ୍ବୁ ବି ଜଣାପଡ଼ୁଛି ତାର ମା ବାପା ନାହିଁ ବୋଲି। ଏତେ ଛୋଟ ଛୋଟ ଲେମ୍ବୁ କ'ଣ କରିବ? ଯାହା ମିଳିଲେ ତାକୁ ଆଣିବା କଥା। ଏପଟେ ଦେଖନ୍ତୁ, ଆମର ଏ ଚାଉଳ ବି ଅଛି। କେତେ ପତଳା ଚାଉଳ ଆପଣ ଦେଖିପାରୁଥିବେ। ଆମ ଗାଁରେ ବି, ଆମର ଓଡ଼ିଶାରେ ବି ଆମଠୁ କେତେ ମୋଟା ଚାଉଳ ରହେ, କିନ୍ତୁ ବହୁତ ପତଳା। ଦେଖିଥିବେ କେତେ ସରୁ ଚାଉଳ। ତ ଯାହା ବି ହେଉ, କେତେ ଏମାନଙ୍କ ମଧ୍ୟରୁ କିଛି ରୋଷେଇ କରି ଖାଇବା। ଦେଖନ୍ତୁ, ସଜନା ଛୁଇଁ ବି ଅଛି। ସଜନା ଛୁଇଁ ବି ମାନେ ବହୁତ ପ୍ରାଇସ୍ ଆର ଅଧିକା, 10 ଟଙ୍କା ଲେଖା ଗୋଟା। ଦେଖନ୍ତୁ, ମୁଁ ଚାଉଳକୁ ବି ହାଣ୍ଡିରେ ନେଇଯାଇଛି। ଯେହେତୁ ମୁଁ ଏକୁଟିଆ, ତ ମୁଁ ଏତିକି ପରିମାଣରେ ନେଇଛି। ଆଉ ଦେଖନ୍ତୁ, ଧୋଇକି ସଫା କରିଦେଲି ତାକୁ। ଏବେ ଚୁଲାରେ ବସେଇବା ତାକୁ ରୋଷେଇ କରିବା ପାଇଁ। ଚୁଲା ଲଗେଇ ସାରିଛି ଆଉ ଭାତରେ ଆମ ଚାଉଳରେ ପାଣି ବି ଦେଇସାରିଛି। ତ ବସେଇଦେଲି, ଅପେକ୍ଷା ଭାତ ହେବାକୁ। ଭାତ ତ ଫୁଟିଲାଣି ଏବେ, ଦେଖିପାରୁଥିବେ କେତେ ସୁନ୍ଦର ଭାବରେ। ବହୁତ କମ୍ ସମୟରେ ହେଇଯିବ ଏଇ ଚାଉଳଟି, କାରଣ ଇଏ ହେଉଛି ରାସନ ଚାଉଳ। ବହୁତ କମ୍ ସମୟରେ ହେଇଯିବ, 10ରୁ 15 ମିନିଟ୍ ଭିତରେ ବି ରେଡ଼ି ହେଇଯିବ। ଦେଖନ୍ତୁ, ଅଧା ବି ହେଇଗଲାଣି ବି, ଦେଖିପାରୁଥିବେ ଆପଣ। ତାପରେ ମୁଁ ସବଜି କରିବା ପାଇଁ ବି ତା ଦେହରେ ମୁଁ କିଛି ରେଡ଼ି କରିଛି, ଯାହାକି ଦେଖନ୍ତୁ, ପିଆଜ ଆଉ କଞ୍ଚା ଲଙ୍କା ପକାଇକି ତେଲ ଟିକେ, ତେଲରେ 2ରୁ 3 ଠିପି ତେଲ ବି ପକାଇଛି, ବେଶୀ ପରିମାଣରେ ବି ନୁହେଁ, ସୋରିଷ ତେଲ। ଏପଟେ ଦେଖନ୍ତୁ, ଆମ କାଟିଛି ଆଳୁ, ଆମର ସାରୁ ଆଉ ସଜନା ଛୁଇଁ। ତାପରେ ଆମର ତରକାରୀ ବି ମୁଁ ଟୋଟାଲ୍ ସବୁକିଛି ରେଡ଼ି କରିଦେଲି, ତା ପକାଇ ଦେଇଛି ସବୁଥିରେ ଆଉ ପାଣି ବି ମଧ୍ୟ ଦେଇଦେଇଛି। ଆଉ ମୋତେ ତ ବେଶୀ ଭଲ ଭାବରେ ରୋଷେଇ ଜଣା ନାହିଁ, ତଥାପି ସେଇଟା କମ ହିସାବରେ ଯେମିତି ପାରି ସେମିତି କରିଛି। ଦେଖିପାରୁଥିବେ କିଭଳି ଟାଇପ୍ର ହେଇଛି ତରକାରୀ। ମୋତେ ଲାଗୁଛି ଭଲ ହେଇଥିବ, କାରଣ କଲର୍ ବି ଲାଗୁଛି ସେରକମ ଟାଇପ୍ର ଭଲ ହେଇଛି ବୋଲି। କିନ୍ତୁ ଟମାଟୋ ଭଲ ଭାବରେ ଟିକେ ସିଝି ନାହିଁ ଜଣାପଡ଼ୁଛି, କିନ୍ତୁ ଦେଖିବା ପାଇଁ ତ ମୋତେ ଲାଗୁଛି ଏହା ପୁରା ସୁପର ହେଇଥିବ। ଧନ୍ୟବାଦ ଆପଣ ସମସ୍ତଙ୍କୁ। Thank you.